ଆଉ ସେଠି ଚାଟ୍ ଭଲ ଲାଗେ ଅସୁବିଧା ତ ଶିଖି ରହିଲାଣି 70 ଟଙ୍କା ଜାଣିଛି ପୁରା ଆମେ ଯେତେବେଳେ ଆସୁ ପିଉ ହଁ ଏଇଠି ଆମେ ପିଇକିରି ଯାଉ ଆଉ ହଁ ପୁରୀ ବାସିନ୍ଦା ଆପଣ ଚା ତାଙ୍କର ଅପେକ୍ଷା ଭଲ ଆଉ ଏଠି ଦୋକାନ ତାଙ୍କର କିଛି ଭଲ ଚା ପିଇଲିଣି ମୁଁ ଆଜ୍ଞା ପିଇଲିଣି 20-25 ବର୍ଷ ପିଇଲିଣି ଆମେ 2-3 ତାରିଖ ଉପରେ ତମେ ଏଠି ପିଏ ଆଉ ଭଲ ଲାଗେ ନମସ୍କାର ଆଜ୍ଞା ଦୋକାନ ହେଲାଣି ଆଜ୍ଞା 30 ବର୍ଷ ପରେ ହବ ଏଠି ମାନ୍ଧା ଅଛି କ୍ଷୀର ଆଜ୍ଞା 40-50 ଏଇ ଭଳିଆ ବେପାର ସେମିତି ଭଲ ହେଉଥିଲା ମଇଁଷି କ୍ଷୀର ଆସୁଥିଲା ଏଇ ମଇଁଷି କ୍ଷୀର ଆଗେ ଆସେ ଡ୍ରମ୍ କ୍ଷୀର ଏମିତି ଆଉ ନାହିଁ ସବୁ ରେଟ୍ ବଢ଼ିଗଲାଣି ଆଉ ସେମିତି ଚାଲିଛି ଅଦା ପୁରା ଅଦା ଦିଆ ନମସ୍କାର ଆଜ୍ଞା Thank you.
ଆପଣ ଗାଡ଼ି ଗୋଟେ ଆଉ।